ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳବାଇ ନେଟୱାର୍କ। ପ୍ରତିଦିନ କୋଟି କୋଟି ଲୋକ ଏହା ଦ୍ୱାରା ଯାତ୍ରା କରନ୍ତି। ତେବେ ବିଗତ କିଛି ଦିନ ହେବ ଅନେକ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ଯାହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ କବଚ ସିଷ୍ଟମ ତିଆରି କରିଛନ୍ତି, ଯାହା ଟ୍ରେନ୍ ଦୁର୍ଘଟଣାକୁ ରୋକିବ ବୋଲି ଦାବି କରାଯାଉଛି। ରେଳବାଇ କବଚ 4.0 ବିକଶିତ କରିଛନ୍ତି। ତେବେ କେଉଁଠାରେ ଲଗାଯିବ ଏହି କବଚ 4.0 ଯାହା ଅଟକାଇବ ଟ୍ରେନ୍ ଦୁର୍ଘଟଣା? କିଛିଦିନ ପୂର୍ବରୁ ଭାରତୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ସିଷ୍ଟମ କବଚ 4.0ର ପରୀକ୍ଷଣକୁ ସଫଳତାର ସହ ପରିଚାଳନା କରିଛନ୍ତି। ବର୍ତ୍ତମାନ ଦିଲ୍ଲୀ ମୁମ୍ବାଇ ରେଳ ଲାଇନ୍କୁ ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ କବଚ 4.2 ବ୍ୟବସ୍ଥା କରାଯାଇଛି। ଏହି ସିଷ୍ଟମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ଏହା ଆଧୁନିକ ସୁରକ୍ଷା ପ୍ରଣାଳୀରେ କାମ କରିବ, ଯାହା ଟ୍ରେନ୍ ଦୁର୍ଘଟଣାକୁ ରୋକିବାରେ ସାହାଯ୍ୟ କରିବ। 10,000ରୁ ଅଧିକ ଟ୍ରେନ୍ରେ ଏହି କବଚ ଲଗାଯିବ। ଯେପରି କବଚ ଟ୍ରେନ୍ର ଇଞ୍ଜିନ୍ରେ ଲଗାଯାଏ, ଠିକ୍ ସେପରି କବଚ 4.0 ମଧ୍ୟ ଟ୍ରେନ୍ର ଇଞ୍ଜିନ୍ରେ ଲାଗିବ, ଯାହା ଦୁର୍ଘଟଣା ପୂର୍ବରୁ ଜାଣିପାରିବ ଏବଂ ତାହା ଅଟକାଇବା ପାଇଁ କାର୍ଯ୍ୟ କରିବ। ରେଳବାଇର କବଚ 4.0 ହେଉଛି ଏକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା। ଯଦି ଟ୍ରେନ୍ର ବେଗ ନିର୍ଦ୍ଧାରିତ ବେଗଠାରୁ ଘଣ୍ଟା ପ୍ରତି 2 କିଲୋମିଟରରୁ ଅଧିକ ହୁଏ, ତେବେ ଏହି ସିଷ୍ଟମ ଓଭର ସ୍ପିଡ୍ ଆଲାର୍ମ ବଜାଇବ। ସେହିପରି ଯଦି ଟ୍ରେନ୍ ଘଣ୍ଟା ପ୍ରତି ନିର୍ଦ୍ଧାରିତ ବେଗଠାରୁ 5 କିଲୋମିଟରର ଅତିକ୍ରମ କରେ, ତେବେ ଅଟୋମେଟିକ୍ ବ୍ରେକ୍ ଲାଗିଯିବ। ଯଦି ଟ୍ରେନ୍ ନିର୍ଦ୍ଧାରିତ ବେଗ ଅପେକ୍ଷା ଘଣ୍ଟା ପ୍ରତି 9 କିଲୋମିଟରରୁ ଅଧିକ ବେଗ ହୁଏ, ତେବେ ଅଟୋମେଟିକ୍ ଜରୁରୀକାଳୀନ ବ୍ରେକ୍ ଲାଗିଯିବ। କବଚ ସିଷ୍ଟମ 4.0ରେ ଇଣ୍ଟରଲକିଂ ସଂସ୍ଥାପିତ ହୋଇଛି, ଯେଉଁଥିରେ ପରବର୍ତ୍ତୀ ସିଗ୍ନାଲ ସିଧାସଳଖ ରେଡିଓ ୱେଭ୍ ମାଧ୍ୟମରେ ଇଞ୍ଜିନ୍ରେ ପହଞ୍ଚିବ। ଏଥିରେ ପାଇଲଟ୍ ସିଗ୍ନାଲକୁ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ମଧ୍ୟ ସହଜରେ ପଢ଼ିପାରିବେ। ପାଇଲଟଙ୍କୁ ଲାଇନ୍ରେ ଥିବା ସିଗ୍ନାଲ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।